କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ସବୁବେଳେ ନିଜର ସର୍ବନାଶ କରିଥିବା ବେଳେ ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଅଭିଶାପ ପାଲଟିଥାଏ। ଏଭଳି କ୍ରୋଧର ଶିକାର ହୋଇ ଏକ ପରିବାର ଆଜି ଦାଣ୍ଡରେ ଜୀବନ ବିତାଇବା ସହିତ ଅନ୍ୟର ସାହାଯ୍ୟକୁ ଚାତକ ଭଳି ଚାହିଁ ବସିଛି। ଅନ୍ୟର ଅତର୍କିତ ଆକ୍ରମଣରେ ଏକ ଗରିବ ପରିବାରର ଦୁଇ ରୋଜଗାରିଆ ବ୍ୟକ୍ତି ଆଜି ଅକର୍ମଣ୍ୟ ହୋଇ ସାହାଯ୍ୟ ଭିକ୍ଷା କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକର ଗୋପିଆକୁଦା ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। କୁହାଯାଏ ରାଗ ବ୍ରହ୍ମଚଣ୍ଡାଳ, ଯାହାର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକର ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। ଏହି ଗ୍ରାମର ଅଭିମନ୍ୟୁ ଦଳାଇ ଓ ତାଙ୍କ ବଡ଼ ପୁଅ ସନ୍ତୋଷ ଦଳାଇଙ୍କୁ ତିନି ମାସ ତଳେ ଘର ପାଖ ପଡ଼ୋଶୀ ବୁଟୁ ବେହେରା ହଠାତ୍ ରାତି ପାହାନ୍ତିଆ ସମୟରେ ଘର ସାମ୍ନାରେ ଗାଳିଗୁଲଜ କରିଥିଲା, ଯାହାକୁ ନେଇ ଅଭିମନ୍ୟୁ ପଚାରିବାରୁ ଘର ପାଖରେ ରହିଥିବା ଏକ ପିଜୁଳି ଗଛ ନିକଟରେ ଅଭିମନ୍ୟୁଙ୍କ ତଣ୍ଟି ଚିପି ଦେଇଥିଲେ ଯୁବକ। ଫଳରେ ଗୁରୁତର ଅଭିମନ୍ୟୁଙ୍କୁ ପୁଅ ସନ୍ତୋଷ କୁଜଙ୍ଗ ମେଡିକାଲ ନେଇ ଯାଉଥିବା ସମୟରେ ଅଭିଯୁକ୍ତ ବୁଟୁ କୁଜଙ୍ଗ ବଳରାମପୁର ଗଡ଼ା ନିକଟରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାପ ପୁଅ ଦୁଇ ଜଣ ଟଳି ପଡ଼ିଥିଲେ। ରାସ୍ତାରେ ଯାଉଥିବା ବାଟୋଇ ଦୁଇ ଜଣଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ନେଇଥିଲେ, ହେଲେ ଉଭୟଙ୍କ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିବା କାରଣରୁ ଦୁଇ ଜଣ ଅକର୍ମଣ୍ୟ ହୋଇପଡ଼ିଥିଲେ। ଆକ୍ରମଣ କରିଥିବା ଅଭିଯୁକ୍ତ ଏବେ ଜେଲରେ ଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଉଭୟ ଅସହାୟ ବାପ ପୁଅ କର୍ମକୁ ଆଦରି ରାସ୍ତା ପାର୍ଶ୍ୱରେ ପଡ଼ି ରହିଛନ୍ତି। ସନ୍ତୋଷ ଦଳାଇ ବାପାକୁ ରାତିରେ ତିନିଟା ଘର ପାଖରେ ସୁଧାସୁଧି କଲେ, ବାପା ଉଠି କହିଲେ ବୋଲେ ବାପା ମାରିଲେ, ପିଜୁଳି ଗଛ ମୁଣ୍ଡକୁ ପିଟିଦେଲେ, ବାପା ବି କରି ତଣ୍ଟି ବ୍ଲଡ଼ ବାହାରିଲା, ବାପା ନେଇ ମେଡ଼ିକାଲ ଯିବା ଭିତରେ ବଳରାମ ଛକରେ ଦୁଇ ଜଣ ମାରିଲେ। ଆପଣଙ୍କୁ ସାହାଯ୍ୟ ଚାହୁଁଛୁ, ଅପରେସନ୍ ଭୁଲ ହେଇଛି, ପୁଣି ରବିବାର ସାର ଅପରେସନ୍ ହେବ, ସାହାଯ୍ୟ ଚାହୁଁଛୁ। ସାହାଯ୍ୟ ଭିତରେ ସାହାଯ୍ୟ ଟିକେ କଲେ ଟିକେ ଭଲ ହେଇଯିବ। ନାଇଁ ମୁଁ ତ ଏକୁଟିଆ ରୋଜଗାର କରୁଥିଲି, ମୋ ପିଲା ଛୁଆ ମୁଁ ଓଡ଼ିଆ ଖାଇଲି, ଓଡ଼ିଆକୁ ପାଉନାହାନ୍ତି। ରାତି ତିନିଟାରେ ଉଠି ପାରାଦୀପରୁ ଶାଗ ନେଇଯିବି, ସେ ଆସି ଆମ ଦୁଆର ମୁଣ୍ଡରେ ସୋଦାସୋଦି କରୁଥିଲା। ତା ବାପା କହିଲେ କାଇଁ ସୋଦୁଛୁ କାଇଁ ଏଠି ଏଠି କହିକି ତଣ୍ଟି ଧରି ପକେଇଲା, ଖଣ୍ଡିଆ ହେଇଗଲା। ମୁଁ କହିଲି ବାପା ଆଉ ବାପା ଉଠି ନେଇ ଡାକ୍ତର କତିକି ଗଲ, ବଳରାମପୁର ଛକ ଗତିରେ ଯାଇକିରି ପଙ୍ଗୁ କରି ବାଡ଼େଇକିରି କର୍ମା କରିକିରି ପକେଇଦେଲେ। ଆମେ ଟିକେ ସାହାଯ୍ୟ ମାଗୁଛୁ, ଆଉ ମେଣ୍ଟି ପାରିଲୁ କେଉଁ ବାପତେ ବାପା ବାପ ପୁଅଙ୍କୁ କୁମର ବରା ପୁଅ ବୁଟୁ ବେହେରା ତାଙ୍କର ଆମର କିଛି ପାଟିମୁଣ୍ଡ ନାହିଁ, ବିନା ଦୋଷରେ ମାରିଛନ୍ତି ଆମକୁ। ଆମେ ତୁମକୁ ଆର୍ଥିକ ସାହାଯ୍ୟ ଟିକେ ମାଗୁଛୁ, କେମିତି ସ୍ୱାମୀ ପୁଅ ଟିକେ ଭଲ ହେଇଯିବେ, ଏତିକି ମାଗୁଛୁ ସାହାଯ୍ୟ ଆଉ କିଛି। କ୍ରୋଧରେ ଜର୍ଜରିତ ବୁଟୁ ବେହେରା ଆକ୍ରମଣ କରି ଜେଲର ଚାରିକାନ୍ତ ଭିତରେ ସୁସ୍ୱାଦୁ ଖାଦ୍ୟ ଖାଉଥିବା ବେଳେ ଆକ୍ରମଣର ଶିକାର ପରିବାର ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଦୁଇ ରୋଜଗାରିଆ ବ୍ୟକ୍ତି ରାସ୍ତା ପାର୍ଶ୍ୱରେ ପାଲ ତଳେ ଜୀବନ ବିତାଉଥିବା ବେଳେ ପରିବାର ପକ୍ଷରୁ ଦୁଇ ଓଳି ପେଟକୁ ଦାନା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିବା ସହିତ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ କେହି ସହୃଦୟ ବ୍ୟକ୍ତିବିଶେଷ ଏହିପରି ଅସମୟରେ ଗତି କରୁଥିବା ପରିବାରକୁ ସହାୟତା ପ୍ରଦାନ କରିବା ସହିତ ଗୋଡ଼ ଭାଙ୍ଗି ଅସହାୟ ଅବସ୍ଥାରେ ପଡ଼ିଥିବା ବାପ ପୁଅକୁ ସହାୟତାର ହାତ ବଢ଼ାଇବାକୁ ପରିବାର ଓ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ରେସ୍ମିଟି ଏଇଥିପାଇଁ ହେଉଛି, ଆମ ଗ୍ରାମରେ ଦୀର୍ଘ ଦୁଇ ମାସ ପୂର୍ବରୁ ଗୋଟେ ଅଘଟଣ ଘଟିଯାଇଛି, ଯାହାକି ଫଳରେ ସେମାନଙ୍କର ସାହାଯ୍ୟ ପାଇଁ ବା ଆର୍ଥିକ ସାହାଯ୍ୟ ପାଇଁ ଯେହେତୁ ସେମାନେ ଆସି ଆମ ଦାଣ୍ଡ ଗ୍ରାମ ଦାଣ୍ଡରେ ପଡ଼ିଛନ୍ତି, ତାଙ୍କୁ ପଚାରିବା ଦ୍ୱାରା ସେ ଆମକୁ କହିଲେ ଯେ ଆମର ଆର୍ଥିକ ସାହାଯ୍ୟ ନିହାତି ଦରକାର, ଯେ ଆମର ପଇସା ନାହିଁ, ଯେତିକି ବାଟ ଆମେ ଲଢ଼ିଲୁ ମେଡ଼ିକାଲରେ ଲଢ଼ିଲୁ, ବର୍ତ୍ତମାନ ଆଜି ଏଇଠି ଭିକ୍ଷା କରୁଛୁ, ସାହାଯ୍ୟ ଭିକ୍ଷା କରୁଛୁ, ସାହାଯ୍ୟ ଭିକ୍ଷା ଦ୍ୱାରା ଆମେ ଅପରେସନ୍ ହେବୁ। ସେଇଥିପାଇଁ ପ୍ରେସମିଟ୍ କରାହେଉଛି ଯେ ଆର୍ଥିକ ସାହାଯ୍ୟ ତାଙ୍କ ପାଇଁ ନିହାତି ଦରକାର। ମେଡ଼ିକାଲରେ ଯାଇଛନ୍ତି, ପ୍ରଥମେ ମେଡ଼ିକାଲରେ ଗ୍ରାମବାସୀଙ୍କ ସହଯୋଗ କିଛି ଅଛି, ଆମ ଉପରେ ହାତ ଅଛି, ଆଉ ସେ ଲୋକ ଯିଏ ବାଡ଼ିଥିଲେ ତାଙ୍କର କିଛି ହାତ ଅଛି, ଆଙ୍କର ବି 2 ଲକ୍ଷ ଭଳିଆ ଖର୍ଚ୍ଚ ହୋଇଛି, ଯାହା ଆର୍ଥିକ ସମ୍ବଳ ଥିଲା ସେମାନେ ସବୁ ଜମି ବାଡ଼ି ବନ୍ଧା ପକାଇ ନା ଘର ଆପଣ ଭିଜୁଆଲ୍ କରି ଦେଖିପାରିବେ, ତାଙ୍କ ସେମିତି ଆଉ ସକ୍ଷମ ନାହିଁ ଯେ ସେ ଆଉ ଆ ପରେ ଆଉ ଭଲ କରିପାରିବେ, ସେଥିପାଇଁ ସେମାନେ ଆର୍ଥିକ ସାହାଯ୍ୟ ପାଇଁ ଏଠାରେ ପଡ଼ି ରହିଛନ୍ତି। ଅନ୍ୟର କ୍ରୋଧର ଶିକାର ହୋଇ ଭାସି ଯାଇଛି ଏକ ପରିବାର ବେସରକାରୀ ସ୍ତରରେ। କିଛି ସହୃଦୟ ବ୍ୟକ୍ତି ଯଦି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବେ ତେବେ ଉଜୁଡ଼ି ଯାଉଥିବା ପରିବାର ମୁହଁରେ ପୁଣି ଥରେ ହସ ଫେରି ଆସନ୍ତା। ଭୁଜଙ୍ଗରୁ ଦିଲୀପ ଲେଙ୍ଗାଙ୍କ ରିପୋର୍ଟ, କାମ୍ୟାପ ଟିଭି।